ନମସ୍କାର, ଆସନ୍ତୁ ଆଜି ଆମେ ଗ୍ରାଇଣ୍ଡର ସାହାଯ୍ୟରେ ଶିଳବଟା ପରି ଚିକ୍କଣ ସୋରିଷ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଗୋଟେ ଶୁଖିଥିବା ଜାର୍ ନେଇଛି, ସେଥିରେ ସୋରିଷ ଜିରା ନେଇଛି। ଯେତିକି ପରିମାଣର ସୋରିଷ ନେଇଛି, ତା'ର କମ୍ ପରିମାଣର ଏଠି ଜିରା ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେବା, ଅଳ୍ପ ଟିକେ ହଳଦୀ ଦେବା। ହଳଦୀ ଦେଲେ ଶୁଖିଲା ଗ୍ରାଇଣ୍ଡିଙ୍ଗ କଲେ ସେଇଟା ଆଉ ରାୟା ଲାଗିନଥାଏ। ତାକୁ ଭଲ ଭାବରେ ଏଠି ଗୁଣ୍ଡ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ଏଠି ଗୁଣ୍ଡ ହୋଇଯାଇଛି। ଏବେ ସେଥିରେ ଗୋଟେ ବୁଦା ରସୁଣ, ଅଳ୍ପ ଟିକେ ନାକୁ ଅଦା, ତାକୁ ଏଠି ଚୋପା ଛଡ଼େଇକି ଧୋଇକି ରଖିଛି, ସେଇଥିରେ ଦେବା। ଆପଣ ଚାହିଁଲେ ଏଠି 2ଟା କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ମୁଁ ଶୁଖିଲା ଲଙ୍କା ଦେଇଥିଲି, ସେଥିପାଇଁ କଞ୍ଚା ଲଙ୍କା ଦେଲିନି। ଏଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚିକ୍କଣ ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଇଠି ଆମର ସୋରିଷ ମସଲା କେତେ ଚିକ୍କଣ ଭାବରେ ବାଟି ହେଇଯାଇଛି। ଏବେ ତାକୁ ଏଇଟାକୁ ଆମେ ଗୋଟେ ଏୟାର ଟାଇଟ୍ ଡବାରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିପାରିବା।